ଆପଣ ହାତରେ ମାଛ ଲୋଭ ଲଙ୍ଗଳା ହେଇଯାଇଛି ଗୁରୁଚି ଲାଗିଯାଉ ବୋଲି ଆମ ଗାଈ ଦେଖନ୍ତୁ ଆମେ ବହୁତ ଘଞ୍ଚ ଜଙ୍ଗଲରେ ପଶିଛୁ କାଠ ଆଣି ବୋଲି ଦେଖନ୍ତୁ ବଲ୍ ବମ୍ ପାଇଁ ଦେଖନ୍ତୁ ଗୁଡ଼େ ପିଲା ଦେଖନ୍ତୁ ଗୁଡ଼େ କେତେ ଲାଗିଛି ଗୁରୁଚି ଲାଗିଛି ଦେଖନ୍ତୁ ସାନୁ ସାନୁ ଭିଡ଼ଟା ସାନୁ ଭିଡ଼ ତାଙ୍କ ଦେଖନ୍ତୁ ସାଙ୍ଗ ବାଦଲ ଦେଖନ୍ତୁ ସେ ବହୁତ ପରିଶ୍ରମ କରୁଛନ୍ତି ସେ ଦେଖନ୍ତୁ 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 ଆମର ବାହୁବଲି ଦେଖନ୍ତୁ ଇଏ ଗୋଟେ ହାତ ତାଳିଆ ଦେନି 2 ହାତ ତାଳିଆ ପଡ଼ିବ ଦେଖନ୍ତୁ ଆମେ ଗୋଟେ ଘୋର ଜଙ୍ଗଲରେ ପଶି ଯାଇଛୁ ଦେଖନ୍ତୁ ଆମର ବାହୁବଲି ଏକୁଟିଆ କାଠ ଫାଙ୍କି ଦେଇଛନ୍ତି ଦେଖନ୍ତୁ ୟାଙ୍କର ଇଏ ହେଉଛି ଆମର 200 କେଜି କିଲୋଗ୍ରାମ ଯାହାକି ଦେଖନ୍ତୁ ଗଛକୁ ଭାଙ୍ଗିଦେଲେ ଉଡ଼େଇ ହେଇକି ପଖାଳ ଭାତ ପାବା ସବୁ ପଖାଳ 2 ବେଳା ପଖାଳ ରାଧିକି ଆସିଛି ହିରୋ ବଏ ବା ସାର୍ଟ ପୁରା ବଟନ ଖୋଲି ଖୋଲା ଦେଖୁଛନ୍ତି ସାର୍ଟ ଆମର ବହୁତ ଭଲ ପିଲାଟା ଦେଖନ୍ତୁ ଦେଖନ୍ତୁ ଲଙ୍କା ହେଇଯିବ ଆମ ପିଲାଟା ଏଇଠି ଗୁରୁଚି ଲାଗିଯାଉ ବୋଲି ଦେଖନ୍ତୁ କେତେ ଦେଖନ୍ତୁ ଗାଈ ଫାଇ ଆସୁଛି ଆଡ଼େ ଆଡ଼େ ବାରା ଫାରା କୁଟରା ଫୁଟା ସବୁ ଆସୁଛି ଜଙ୍ଗଲ ଆଡ଼େ ହାତୀ ଆଦି ଆଡ଼େ ଆଡ଼େ ସିଆଡ଼େ ଦେଖନ୍ତୁ ପାଣି ବାହାରିଛି ଗୋଟେ ସିଆଡ଼େ ଗୋଟେ ନଈ ଗୋଟେ ଅଛି ପୁରା ଜଙ୍ଗଲ ମଝିରେ ରହିଯାଉଛି ନାଇଁ ନାଇଁ ପୁରା ଦେଖିଛୁ ତ ଏଇଟା ମୁଁ ଆସିଲି ପୁରା ଇଆଡ଼େ ନଈ ମଝିରେ ବନ୍ଧ ଏଇଟା ହେଉଛି ପୁରା ପପୁ ଏଠି ଠିଆ ଟିକେ ତ ମୁଣ୍ଡରେ କାଠ ପଡ଼ୁ ଗୋଟେ ବଢ଼ାଇବ ଦେଖନ୍ତୁ ପିଲା ଲଙ୍ଗଳା ହେଇଯାଇଛି ଗୁରୁଚି ଲାଗିଯାଉ ବୋଲି କରି ମାଝି ଗଲେ ତା ପେଣ୍ଟ ଦେଖାଯିବ ସେ ପେଣ୍ଟ ଦେଖିଲୁ ଦେଖ ତାର କ'ଣ ହେଇଛି ନା ସେ ମାନେ ଫୁଲ ପ୍ୟାଣ୍ଟ ପିନ୍ଧିଲେ ତାର କୁଣ୍ଡେ କାଣ୍ଡ ଲାଗୁଛି ସେ ପିନ୍ଧିଛି ଯା ପୁଲ ଯାହାଡ଼େ କଲୁ ତା ବେଟା ଏ ବେଟା ତା ପପୁ ସହିତ ଦେଲେ କ'ଣ ହବ ଏଇଠୁ ହଁ ଯାଉ